କରିବା ଦରକାର ଅଛି, ଆଗାମୀ ଦିନର ଭବିଷ୍ୟତମାନଙ୍କୁ ଆମେ କି ପ୍ରକାର ଆଗକୁ ନେଇପାରିବା, ସେଇ ଉଦ୍ଦେଶ୍ୟରେ ଆମେ ଦେଶିଆ ମଞ୍ଚଟା ଗୋଟେ ବନେଇଛୁ। ଆଜି ମୁଁ ଆପଣଙ୍କ ସହିତ ଓଡ଼ିଆରେ କଥା ହେଉଛି, କିନ୍ତୁ ମୁଁ ଗୋଟେ ଗାଉଁଲି ଗାଁ ପିଲା। କାହିଁକି ମୋ ବାପା ମା ଆଜି ମୋତେ ପାଠ ପଢ଼େଇଲେ, ମୋତେ ଭଲ କପଡ଼ା ଦେଲେ, ମୋତେ ଭଲ ଲୋକମାନଙ୍କ ସହିତ ମିଶାଇଲେ, କିନ୍ତୁ ମୁଁ ମୋ ଗାଁ ପାଇଁ, ମୋ ସମାଜ ପାଇଁ, ମୋ ଲୋକମାନଙ୍କ ପାଇଁ ମୁଁ କ'ଣ କଲି? ଆଜି ଯଦି ମୁଁ କହିବି, ଆଜି ଆପଣମାନେ ଦେଖୁଥିବେ, ଯେଉଁ ବାପା ମା ମାନେ ଆମକୁ କାଖେଇକି ବୁଲିଥିବେ ଆମେ ଯେତେବେଳେ ଛୋଟ ଥିବୁ, ସେଇ ବାପା ମା ମାନେ ଆଜି କେଉଁ ଷ୍ଟେଜରେ ଥିବେ? ବୁଢ଼ା ବୁଢ଼ୀ ହେଇଗଲେ, ଆମେ ୟୁଥ୍ ହେଇଗଲୁ। ସେମାନେ ଆମକୁ କାଖେଇକି ବୁଲେଇଛନ୍ତି, ଆମକୁ ଚାଲିବାକୁ ଶିଖେଇଛନ୍ତି ସେମାନେ। ଆମେ ଚାଲିବା ଶିଖିଲୁ, ବୁଲିବା ଶିଖିଲୁ, ଖାଇବା ଶିଖିଲୁ, ପିନ୍ଧିବା ଶିଖିଲୁ, କିନ୍ତୁ ଯେଉଁ ବୃଦ୍ଧ ଲୋକମାନେ ଅଛନ୍ତି, ସେମାନଙ୍କର ସାହାରା କିଏ ହେବ? ସେମାନଙ୍କର ବାଡ଼ି କିଏ ହେବ? ସେମାନଙ୍କର ଭିଜନକୁ କିଏ ସକ୍ସେସ୍ କରିବ? ଆମେ ନା ଆମର ଛୋଟ ପିଲାମାନେ କରିବେ ନା ସେମାନେ କରିବେ? ଏଇଟା ପ୍ରଥମେ ଆମେ ଚିନ୍ତା କରିବା। ମୁଁ କହୁନାହିଁ ମୁଁ ମୋର ପରିବାର କଥା ମୁଁ ଚିନ୍ତା କରିବା ପାଇଁ କହୁନାହିଁ। ମୁଁ କହୁନାହିଁ ମୁଁ ଆପଣମାନଙ୍କ ଘର କଥା ଚିନ୍ତା କରିବାକୁ। ମୁଁ କହୁଛି ମୋ କୋରାପୁଟକୁ ଚିନ୍ତା କରିବା। ଆମର ଯେଉଁ ଅବିଭକ୍ତ କୋରାପୁଟ ଅଛି, ଆମେ ତାର ଇତିହାସ ଯଦି ଜାଣିବା, ପ୍ରଥମେ ଆମେ ଜାଣିଛେ ରାଜା ଶାସନ ଚାଲିଥିଲା। ଆପଣମାନେ ବହୁତ କିଛି ଜାଣିଛନ୍ତି, ମୁଁ ଆପଣଙ୍କୁ 5-10 ମିନିଟ୍ କିଛି କହିବା ପାଇଁ ଚାହେଁ। ପ୍ରଥମେ ରାଜା ଶାସନ ଚାଲିଥିଲା, ତାପରେ ଇଂରେଜ ସରକାରମାନଙ୍କର ଶାସନ ଚାଲିଲା, ତାପରେ ପୁଣି ଦେଶ ସ୍ୱାଧୀନ ହେଲା ପରେ ଆମର ବାବା ସାହେବ ଆମ୍ବେଦକରଙ୍କର ଯେଉଁ ସମ୍ବିଧାନ ହେଲା, ସେ ସମ୍ବିଧାନକୁ ଧରିକିରି ଆମେ ସମସ୍ତେ କ'ଣ କଲୁ? ରାଜ୍ୟରେ ପରିଣତ କଲୁ। ଯଦି ମୁଁ କହିବି ଆପଣମାନଙ୍କୁ, କେତେ ଜଣ ଜାଣିଛନ୍ତି କେବିକେ ଜିଲ୍ଲା?